ରାଜଧାନୀରେ ଅଜବ ଲୁଟ୍, ଶ୍ୱଶୁର ଘରୁ କଳାକନା ବୁଲାଇଲେ ଜ୍ୱାଇଁ। ରାଜଧାନୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜ୍ୱାଇଁ 420କୁ ଭରତପୁର ଥାନା ପୋଲିସ ଗିରଫ କରିବା ସହ ସୁନା ଗହଣା, ଦାମୀ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଶେଖ୍ ସାଜିଦ ଭୁବନେଶ୍ୱରର କଳିଙ୍ଗ ବିହାର ଅଞ୍ଚଳରେ ଶ୍ୱଶୁର କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ କେହି ନଥିବା ବେଳେ ସେ ସେଠାକୁ ଯାଇ ଲୁଟ୍ କରି ଫେରାର ହୋଇଯାଇଥିଲା। କେବଳ ଶ୍ୱଶୁର ଘର ନୁହେଁ, ବରଂ ସେ ତା ସ୍ତ୍ରୀ ଘରେ ମଧ୍ୟ କଳାକନା ବୁଲାଇଛି। ପୂର୍ବରୁ ଶେଖ୍ ସାଜିଦ ଦ୍ୱିତୀୟ ବିବାହ କରିଥିଲା। ଏହାପରେ ଦ୍ୱିତୀୟ ସ୍ତ୍ରୀଙ୍କ ସହ କୌଣସି ସମ୍ପର୍କ ମଧ୍ୟ ନଥିଲା। ତେଣୁ ଏହାର ସୁଯୋଗ ନେଇ ସେ ଚୋରି କରି ନେଉଯାଉଥିବା ପୋଲିସ ଆଗରେ ମାନିଛି। ଯାଜପୁର ଅଭିଯୁକ୍ତ ଶେଖ୍ ସାଜିଦ ଦୁବାଇରେ ଚାକିରି କରିଥିବା କହି ବିବାହ କରିଥିଲା। ଏନେଇ ଭରତପୁର ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଶ୍ୱଶୁର ଘର ଏବଂ ଦ୍ୱିତୀୟ ସ୍ତ୍ରୀ ଘରୁ ଚୋରି କରିଥିବାରୁ ଶେଖ୍ ଜଣେ ଠକ ବୋଲି ପୋଲିସ ଜାଣିବାକୁ ପାଇଛି। 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଦାମୀ ବାଇକ୍ ଜବତ କରିଛି। ଶ୍ୱଶୁର ଘରୁ ଚୋରି ହୋଇଥିବା ନେଇ 26 ତାରିଖରେ ଭରତପୁର ଥାନାରେ ମାମଲା ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।